ଶୁଭବାର୍ତ୍ତାରେ ମୁଁ କ'ଣ ଶୁଭେଚ୍ଛା ଦେବି? ମୁଁ ତ ଦେବି ପ୍ରଭୁ ଜଗନ୍ନାଥ ଅର୍ଗସ୍ ଉପରେ ସବୁବେଳେ ଏମିତି ଗୋଟେ ଆଶୀର୍ବାଦ କରନ୍ତୁ, ଅର୍ଗସ୍ର ଏଣ୍ଟାୟାର ଟିମ୍ ସମାଜରେ ଯେଉଁ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି ନିର୍ଭୟ ହେଇକି ସତ୍ୟ ଜିନିଷଟା ପହଞ୍ଚାଇ ପାରିବେ, ଏବଂ ତାଙ୍କ ଟିମ୍ ଯେଉଁ ଏତେ ସୁନ୍ଦର କାମ କରୁଛି ଯେ ଗୋଟେ ବର୍ଷ ପରେ ସେମାନେ ବର୍ଷ ଭିତରେ ସେମାନେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେମିତି ସାରା ବ୍ରହ୍ମାଣ୍ଡରେ ପହଞ୍ଚନ୍ତୁ, ଭଲ କାମ କରନ୍ତୁ, ଏଇ ଶୁଭେଚ୍ଛା ଅଭିନନ୍ଦନ ମୁଁ ଜଣାଉଛି।